ଆପଣ ମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣ ମାନଙ୍କର। ନମସ୍କାର, ମୁଁ ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମେ ଏକ ଭଜନ କ୍ୟାସେଟ୍ ଗୋଟେ ପ୍ରସ୍ତୁତ କରୁଛୁ। ପ୍ରତିବର୍ଷ ପରି ଆଜି ମଧ୍ୟ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଛି। ଏ ଉନ୍ମୋଚନ ଅବସରରେ ଆମେ ଅତିଥିମାନଙ୍କୁ ପାଇଛୁ ଆମ ଗାଁର ବୟୋଜ୍ୟେଷ୍ଠ ମୁରବୀ ଭାବରେ ଗନ୍ଧର୍ଭୂଷଣ ଦାସ, ବିଶିଷ୍ଟ ସମାଜସେବୀ, ତା ସହିତ ଯୁବ ସମାଜସେବୀ ଭାବରେ ପାଇଛୁ ଦୁଇଜଣ ବନ୍ଧୁକୁ, ହେଉଛନ୍ତି ବିଜ୍ଞାନ ମଲ୍ଲିକ, ଯାହାଙ୍କ ସମ୍ପର୍କ ଯେତେ କହିଲେ କମ୍ ହେବ, ଆଉ ଜଣେ ଯୁବ ବୟସରେ ଅନେକ ସଫଳତା ପାଇଛନ୍ତି ଅଜୟ ଖଣ୍ଡାଳ ମହୋଦୟ, ଆଉ ଦୁଇଜଣ ପ୍ରତିନିଧିଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସେ ଆଜି ଦୈବାତ ଜିଲ୍ଲା ପରିଷଦ ସଭ୍ୟା ସୁଷମା ସେଠୀ, ସମୀ ସଭ୍ୟା ମାନିନୀ ବିଶ୍ୱାଳ ଆସିପାରିନାହାନ୍ତି, ଏବଂ ମୋ ଗଣରେ ମୋର ବନ୍ଧୁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ଦାସ, ଏବଂ ମୋର ପ୍ରିୟ ଅଜା, ଏବଂ ତଥା ଜଣେ ପବ୍ଲିଷ୍ଟ ଭାବରେ ସାରା କେନ୍ଦ୍ରର ଅଞ୍ଚଳ ରାଜ୍ୟରେ ପରିଚିତ ଅକ୍ଷୟ କୁମାର ସାମଲ ମହୋଦୟ, ଆଉ ଦୁଇଜଣ ଆର୍ଟିଷ୍ଟ ମଧ୍ୟ ଆମ ଗଣ୍ଡ ଅଛନ୍ତି। ମୁଁ ଆଶା କରିବି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ମୋ ପାଖକୁ ଆସିବେ। ବର୍ଷ ପରି ଏ ବର୍ଷ ମଧ୍ୟ ବାବା ମୁକ୍ତେଶ୍ୱରଙ୍କ ନାମରେ ଯେଉଁ ଭଜନ କ୍ୟାସେଟ୍ଟି ଉନ୍ମୋଚନ ହେଉଛି, ସେଥିରେ ଆମର ଆଞ୍ଚଳିକ କଣ୍ଠଶିଳ୍ପୀମାନେ ଯୋଗଦାନ କରୁଛନ୍ତି ଏବଂ କଣ୍ଠଦାନ କରୁଛନ୍ତି, ଆଉ ସେଥିରେ ଆମର ଅଞ୍ଚଳର ଜିଲ୍ଲା ପରିଷଦ ସମୀ ସଭ୍ୟ ଏବଂ ମୁଁ ନିଜେ ମଧ୍ୟ ସହଯୋଗ କରିଛି। ପ୍ରଥମ ଯେତେବେଳେ ମା ଯଶୋଦା କଳା ପରିଷଦ ଆରମ୍ଭ ହୁଏ, ସେତେବେଳେ ମୁଁ ପ୍ରଥମ ଉଦ୍ଘାଟନ କରିଥିଲି ଯାଜପୁରରୁ ଅଖିଳ ଚକ୍ରର ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ। ସେଇଠୁ ସେଇ ଦିନଠାରୁ ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରିଚାଲିଛି, ଏବଂ ଆଜି ସୁଖ ଏବଂ ଗୌରବର ବିଷୟ ଯେ ବାବା ମୁକ୍ତେଶ୍ୱରଙ୍କ ନାଁରେ ଗୋଟେ ଭଜନ କ୍ୟାସେଟ୍ ଉନ୍ମୋଚିତ ହେଉଛି। ସେ ଭଜନ କ୍ୟାସେଟ୍ ଆଶା କରେ ସର୍ବଜନରେ ଆଦୃତ ହେବ, ଏବଂ ଏହା ବହୁଳ ପ୍ରଚାର ପ୍ରସାର ଦିଗରେ ଅଗ୍ରଗତି କରିବ। ବାବା ମୁକ୍ତେଶ୍ୱରଙ୍କୁ ପ୍ରଣାମ। ପ୍ରଥମେ ଏ ଅଞ୍ଚଳବାସୀଙ୍କୁ ଜିଲ୍ଲା ପରିଷଦ ପ୍ରତିନିଧି ହିସାବରେ ବିଜ୍ଞାନ ମଲ୍ଲିକ, ପ୍ରତିବର୍ଷ ଆମର ଶିବରାତ୍ରି ଉପଲକ୍ଷେ ଆମର ବିଶିଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକଙ୍କୁ ଅଶେଷ ଧନ୍ୟବାଦ ଦେବି। ପ୍ରତିବର୍ଷ ବାବା ମୁକ୍ତେଶ୍ୱର ଠାରେ ଏକ ଶୈବପୀଠ ହିସାବରେ ଭକ୍ତି ସଙ୍ଗୀତ ନିର୍ଦ୍ଦେଶକ ବା ଭଜନ କ୍ୟାସେଟ୍ ପ୍ରସ୍ତୁତ କରନ୍ତି, ଏଇଭଳି ଆଗକୁ କରିଥାନ୍ତୁ, ଏଥିକାଇ ମୁଁ ବକ୍ତ ରଖୁଛି। ନମସ୍କାର। ପ୍ରତିବର୍ଷ ପରି ବାବା ମୁକ୍ତେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଯେଉଁଭଳି ଗୋଟିଏ ଗୋଟିଏ ଭଜନ କ୍ୟାସେଟ୍ ପ୍ରସ୍ତୁତ କରାଯାଇଥାଏ, ଏବଂ ତାହାର ଦାୟିତ୍ୱ ଯିଏ ନେଇଛନ୍ତି ଆମର ଓଡ଼ିଶାରେ ଆଜି ଘରେ ଘରେ ପରିଚିତ ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଦିନେଶ ବାବୁ, ତାଙ୍କରି ଉଦ୍ୟମରେ ଇଏ ପ୍ରତିବର୍ଷ ବାବା ମୁକ୍ତେଶ୍ୱରଙ୍କର ଗୋଟିଏ କ୍ୟାସେଟ୍ ନିଶ୍ଚିତ ଉନ୍ମୋଚିତ ହେଉଛି, ଏବଂ ସେ ଭଜନ ଗୁଡ଼ା ମଧ୍ୟ ଘରେ ଘରେ ପରିଚିତ ହେଉଛି। ତେଣୁ ଏ ବର୍ଷ କୋଭିଡ଼ କଟକଣାକୁ ମାନି ଆମେ ବାବା ମୁକ୍ତେଶ୍ୱରଙ୍କ ପାଇଁ ଯେଉଁ ସହଯୋଗ ବଢ଼ାଇଥିଲୁ ସେ କ୍ୟାସେଟ୍ ଉନ୍ମୋଚିତ ହେବା ପାଇଁ, ସେ କ୍ୟାସେଟ୍ ଆଜି ଉନ୍ମୋଚିତ ହେଉଛି। ସେଥିପାଇଁ ମୁଁ ଶ୍ରେୟ ଦେଉଛି ଆମର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଦିନେଶ ବାବୁ ଏବଂ ବସନ୍ତ ବାବୁ। ନମସ୍କାର, ମୁଁ ବସନ୍ତ କୁମାର ଦାସ। ବାବା ମୁକ୍ତେଶ୍ୱର କ୍ୟାସେଟ୍ଟି ଯେଉଁ ଆଜି କରାଯାଇଛି ସୁନ୍ଦର ଭାବରେ ଆଜି ଉନ୍ମୋଚନ ଏଠି ବାଙ୍ଗରା ଗ୍ରାମରେ ଆଜି ହେଉଛି, ଯାହା ମ୍ୟୁଜିକ୍ ଦେଇଛୁ ମୋର ବନ୍ଧୁ ଦିନେଶ ବାବୁ ମୁଖୀ। ଅନେକ ନୂଆ ନୂଆ ପ୍ରତିଭାମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଛୁ, ସେଥିରେ ଅରିପମା ନାୟକ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗାଇଛନ୍ତି, ସବିତା ଜେନା, ସୁଜାତା ସୁତାର, ଏସବୁ ସମସ୍ତେ ଗାଇଛନ୍ତି ଗୀତ। ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଏ ଗୀତଟିକୁ ଦେଖନ୍ତୁ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,
ମୁଁ ଅକ୍ଷୟ କୁମାର ସାମଲ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟ ଏବଂ ଆଜି ଜାଗର ଉପଲକ୍ଷେ ବାବା ମୁକ୍ତେଶ୍ୱରଙ୍କର କିଛି ଗୋଟିଏ କ୍ୟାସେଟ୍ ଭଜନ କ୍ୟାସେଟ୍ ଆଜି ଉନ୍ମୋଚନ କରାଗଲା। ଏହି କ୍ୟାସେଟ୍ରେ ଆମର କିଛି ଭଲ ସୁନାମଧନ୍ୟ କଳାକାରମାନେ ମାନେ ଗୀତ ବୋଲିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶନା ଦିନେଶ ଏବଂ ବସନ୍ତ ବର୍ଷ ମାନେ ନାତି ହିସାବରେ ହେବେ ସେମାନେ ନିର୍ଦ୍ଦେଶନା ଦେଇଛନ୍ତି। ଆଶା କରୁଛି ଯେ ଗୀତ ଗୁଡ଼ିକ ଭଲ ହେବ ଏବଂ ତାକୁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର, ମୁଁ ତପସ୍ୱିନୀ ନାୟକ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲର କୋରିଓଗ୍ରାଫର। ଆଜି ବାବା ମୁକ୍ତେଶ୍ୱର ନାମରେ ଗୋଟେ କ୍ୟାସେଟ୍ ଉନ୍ମୋଚନ ହେବାକୁ ଯାଉଛି। ମ୍ୟୁଜିକ୍ ଦେଇଛନ୍ତି ଦିନେଶ ସାର୍ ଆଉ ବସନ୍ତ ସାର୍। ମୋତେ କୋରିଓଗ୍ରାଫର ଭାବରେ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି ସମସ୍ତଙ୍କୁ ଗୀତଟି ବହୁତ ପସନ୍ଦ ହେବ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତେ ବହୁତ ପରିଶ୍ରମ କରିଛୁ, ଆଶୀର୍ବାଦ କରନ୍ତୁ, ଯେମିତି ଗୀତଟି ଭଲ ହେବ। ଥ୍ୟାଙ୍କ ୟୁ। ନମସ୍କାର, ମୁଁ ମିତାଲି ମଧୁସେନ, ସଙ୍ଗୀତ ମୂର୍ଚ୍ଛା କ୍ୟାସେଟ୍ ଅଭିନୟ କରିବା ପାଇଁ ଯାଉଛି। ବାବା ମୁକ୍ତେଶ୍ୱରଙ୍କର କ୍ୟାସେଟ୍ରେ ଆଜି ଆଲବମ୍ର ସୁଟିଂ ହେବା ପାଇଁ ଯାଉଛି। ଆଶା କରୁଛି ଗୀତ ଗୁଡ଼ିକ ଏଇ କ୍ୟାସେଟ୍ରେ ସବୁ ଗୀତ ଗୁଡ଼ିକ ବହୁତ ଭଲ ହେବ। ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ସଫଳ କରନ୍ତୁ।